ନମସ୍କାର ନ୍ୟୁଜରୁମ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ ନ୍ୟୁଜରୁମ୍ ଲାଇଭରେ ଆମେ ଆଲୋଚନା କରୁଛେ ବାତ୍ୟା ୟସ୍ ନେଇ କାରଣ ୟସ୍ର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ସମୟ ବଢ଼ିବା ସହିତ ବାତ୍ୟାର ରୂପ କେମିତି ରହିବ କେତେ ଦିଗରେ ପବନ ହେବ ବର୍ଷାର ପ୍ରଭାବ କ'ଣ ରହିବ ଏବଂ କେଉଁ କେଉଁ ଅଞ୍ଚଳ ମୁଖ୍ୟତଃ ପ୍ରଭାବିତ ହେବ ଏହାକୁ ନେଇକି ଆମେ ଆଲୋଚନା କରିବା ଗୋଟିଏ ଡାଇଗ୍ରାମ୍ ଅଛି ଏବଂ ଟ୍ରାକ୍ କରାଯାଉଛି ଯେଉଁଥିରେ ସେ ଟ୍ରାକ୍କୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଟ୍ରାକ୍ ଦେଖାଉଛି ଯେଉଁ ମ୍ୟାପ୍ ଦେଖାଉଛି ଦେଖନ୍ତୁ ଇଏ ହେଉଛି ରବିବାରର ଦୃଶ୍ୟ ମାନେ 23 ତାରିଖ ଧୀରେ ଧୀରେ କିଭଳି ଭାବରେ ଲଘୁଚାପରେ ଫର୍ମେସନ୍ ହେଉଛି ପୁରା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଏଠି ଧୀରେ ଧୀରେ ଲଘୁଚାପରେ ଫର୍ମେସନ୍ ହେଉଛି ଏବଂ ସମୟ ବଢ଼ିବା ସହିତ ଇଏ ଜାଗାଟି ବର୍ତ୍ତମାନ ଡିପ୍ରେସନ୍ରେ ପରିଣତ ହେଉଛି ଏବଂ ତାପରେ ବାତ୍ୟା ୟାସ୍ ଡିପ୍ରେସନ୍ରୁ ଡିପ୍ ଡିପ୍ରେସନ୍କୁ ଯାଉଛି 25 ତାରିଖର ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ ଧୀରେ ଧୀରେ ଏହା ରେଡ୍ ହେଉଛି ଯେତେବେଳେ ରେଡ୍ ହେଉଛି ଏଠୁ ପୁରା ସ୍ପଷ୍ଟ ଜାଣିପାରୁଥିବେ ଯେ ଡିପ୍ ଡିପ୍ରେସନ୍ରେ ଫର୍ମେସନ୍ ହେଉଛି ବାତ୍ୟା ୟସ୍ ଏବଂ ଇଏ 25 ତାରିଖର ଦୃଶ୍ୟ ଆପଣଙ୍କୁ ଦେଖାଉଛି ସକାଳର ଦୃଶ୍ୟ ଏଭଳି ଥିବ ଏବଂ ତାପରେ ଆପଣ ଦେଖନ୍ତୁ ଯେ ସମୟ ଯେତେବେଳେ ବଢ଼ୁଛି ବାତ୍ୟା ୟସ୍ ପଶ୍ଚିମବଙ୍ଗ କଥା କୁହନ୍ତୁ ଏବଂ ବାଂଲାଦେଶ ଇଏ ସ୍ଥାନକୁ ଯାଉଛି ଏବଂ ଓଡ଼ିଶାର କିଛି ଅଞ୍ଚଳ ଯେଉଁଟାକି ରହିଛି ବାଲେଶ୍ୱର ଜିଲ୍ଲା କଥା କହିବା ଦୀଘା କଥା କହିବା ସେ ଜାଗାରେ ଲ୍ୟାଣ୍ଡଫଲ୍ କରିବ ପୁରା ଦୃଶ୍ୟ ରହିଛି ଦେଖନ୍ତୁ 26 ତାରିଖର ଦୃଶ୍ୟ ଯଦି ଦେଖେଇବି ପୁଣି ସାଂଘାତିକ ରୂପ ମଧ୍ୟ ଧାରଣ କରୁଛି ବାତ୍ୟା ୟସ୍ ୟା ପରେ ଫର୍ମେସନ୍ ଅଫ୍ ସାଇକ୍ଲୋନ୍ ହେଉଛି ବା ସାଇକ୍ଲୋନ୍ରେ ଯେତେବେଳେ ପରିଣତ ହେଉଛି ଧୀରେ ଧୀରେ ଏହାର ବେଗ ମଧ୍ୟ ବଢ଼ୁଛି ଦେଖନ୍ତୁ ପୁରା ଠିକ୍ ଯେତେବେଳେ ରହିଛି 26 ତାରିଖ ସନ୍ଧ୍ୟା 6ରୁ ସନ୍ଧ୍ୟା 8ଟା ଭିତରେ ଇଏ ଯେଉଁ ସୁନ୍ଦରବନ ରହିଛି ଏବଂ ବାଂଲାଦେଶର ସ୍ଥଳଭାଗରେ ଇମ୍ପାକ୍ଟ ପକାଉଛି ବା ସେତେବେଳେ ଲ୍ୟାଣ୍ଡଫଲ୍ କରୁଛି ଇଏ ସ୍ଥଳଭାଗର ଚିତ୍ର ଆପଣ ଦେଖିପାରୁଥିବେ ଯେତେବେଳେ ଇମ୍ପାକ୍ଟ ରହୁଛି କେଉଁ କେଉଁ ଅଞ୍ଚଳ ଉପରେ ପ୍ରଭାବ ପକାଇବ ପାଖରେ ରହିଛି ବାଲେଶ୍ୱର ଏବଂ ଭୁବନେଶ୍ୱର ଦେଖନ୍ତୁ ଇଏ ଓଡ଼ିଶାର ମ୍ୟାପ୍ ରହିଛି ଓଡ଼ିଶା ଭିତରେ ଆପଣ ପାରାଦୀପ ରହିଛି ପୁରୀ ରହିଛି ଭୁବନେଶ୍ୱର ଭଦ୍ରକ ରହିଛି ବାଲେଶ୍ୱର ରହିଛି ଜଳେଶ୍ୱର ବାରିପଦା ଇଏ ସବୁ ଅଞ୍ଚଳ ପ୍ରଭାବିତ ରହିବ ହଳଦିଆ କଥା କୁହନ୍ତୁ ଏ ଜାଗା ମଧ୍ୟ ପ୍ରଭାବିତ ହେଉଛି ବାଂଲାଦେଶକୁ କଥା ମଧ୍ୟ କହିବା ବାଂଲାଦେଶରେ ଏ ସ୍ଥାନରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ସେତେବେଳେ ପ୍ରଭାବ କ'ଣ ରହିବ ପବନର ବେଗ ମଧ୍ୟ ବଢ଼ିବ ଆଉ ୟା ପରେ ଯଦି ଦେଖିବା ଆପଣ ବର୍ଷାର ପ୍ରଭାବ କେମିତି ରହିବ ରେନ୍ ଥଣ୍ଡରକୁ ଯିବା ରେନ୍ ଥଣ୍ଡରେ ବର୍ଷାର ପ୍ରଭାବ ଆପଣ ଦେଖିପାରୁଥିବେ ଦେଖନ୍ତୁ ପୁରା ସ୍ପଷ୍ଟ ଭାବରେ ଏଠି ଅଛି ଯେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳ ଦୀଘା ବେଲଦା ଏବଂ ଆପଣ ଦେଖନ୍ତୁ ଏଠି ରୁପ୍ସା ଅଛି ନୀଳଗିରି ରହିଛି ବସ୍ତା ଜଳେଶ୍ୱର ଇଏ ସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏବଂ ୟା ତଳକୁ ଯଦି ଆସିବେ ଭଦ୍ରକ କଥା ଦେଖନ୍ତୁ ଭଦ୍ରକର ଧାମରା ଚାନ୍ଦବାଲି ଏବଂ କେନ୍ଦ୍ରାପଡ଼ାର ରାଜନଗର ପଟାମୁଣ୍ଡାଇ ଜମ୍ମୁ ଏପଟେ ରହିଛି କୁଜଙ୍ଗ ଏବଂ ପାରାଦୀପ ଇଏ ସବୁ ଅଞ୍ଚଳ ପ୍ରଭାବିତ ହେବ ତେବେ ଯେତେବେଳେ ସମୟ ବଢ଼ିବା ସହିତ ବାତ୍ୟାର ରୂପ ମଧ୍ୟ ବଦଳୁଛି ୟା ଭିତରେ ଧୀରେ ଧୀରେ ଫର୍ମେସନ୍ ଯେତେବେଳେ ସାଇକ୍ଲୋନ୍କୁ ହେଉଛି ସାଇକ୍ଲୋନ୍ର ଫର୍ମେସନ୍ ପରେ କ'ଣ ଇମ୍ପାକ୍ଟ ରହୁଛି ଇଏ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇଲୁ ତେବେ ୟାକୁ ନେଇକରି ପୁରା ରାଜ୍ୟରେ ପ୍ରସ୍ତୁତି କ'ଣ ରହିଛି ପ୍ରଶାସନ ତ ପ୍ରସ୍ତୁତି ଚଳାଇଛି କିନ୍ତୁ ଲୋକମାନେ ବର୍ତ୍ତମାନ ଫୁଲ୍ ଦମ୍ରେ ପ୍ରସ୍ତୁତ ଅଛନ୍ତି କାରଣ ଓଡ଼ିଶାବାସୀ ଅନେକ ବାତ୍ୟାର ମୁକାବିଲା କରିଛନ୍ତି ୟା ଭିତରେ କେଉଁଠି ନା କେଉଁଠି ସେମାନେ ଶିଖିଛନ୍ତି କିଭଳି ବାତ୍ୟା ମ୍ୟାନେଜମେଣ୍ଟ କରାଯାଏ ତେବେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ରହିବେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେବେ ଏବଂ ତାଙ୍କ ସହିତ ଆଲୋଚନା କରିବ ବାସ୍ତବିକ ଭାବରେ ସେଠାରେ ଥିବା ସାମାଜିକ ସଂଗଠନ ଯୁବ ସଂଘ ବିଭିନ୍ନ ରାଜନୈତିକ ଦଳର ସଂଗଠନଗୁଡ଼ିକ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ଲୋକମାନଙ୍କୁ ସଠିକ୍ ସମୟରେ କେମିତି ସ୍ଥାନାନ୍ତର କରାଯିବ ଏଥିପାଇଁ ବର୍ତ୍ତମାନ ଆମେ ଯିବା ଯେ ଆମ ପ୍ରତିନିଧିମାନେ ଯୋଡ଼ି ହେବେ ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ପ୍ରଥମେ ଯେହେତୁ ବାଲେଶ୍ୱରରେ ଇମ୍ପାକ୍ଟ ଅଧିକ ପଡ଼ୁଛି ବାଲେଶ୍ୱର 16ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ମାଳିକ ଯୋଡ଼ି ହେଉଛନ୍ତି ସଞ୍ଜୟ ଯେହେତୁ 16ରେ ଇମ୍ପାକ୍ଟ ପଡ଼ିବ କାରଣ ବାଲେଶ୍ୱର କଥା ଯେତେବେଳେ କୁହାଯାଉଛି ଆପଣ ଦେଖନ୍ତୁ ହଳଦିଆ ଜାଗା ଏବଂ ଯେଉଁ ସୁନ୍ଦରବନ କଥା କୁହାଯାଉଛି ସୁନ୍ଦରବନ ଏବଂ ବାଂଲାଦେଶର ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରୁଛି ତା ସେତେବେଳେ ବେସିକାଲି ଯଦି ଦେଖିବା ବାଲେଶ୍ୱର ଉପରେ ବେଶ୍ ପ୍ରଭାବ ପଡ଼ିବ ବାଲେଶ୍ୱର ଅଞ୍ଚଳର ଜଳେଶ୍ୱର ବସ୍ତା ଇଏ ସବୁ ଅଞ୍ଚଳ ପ୍ରଭାବିତ ରହିବ ଦୀଘା ମଧ୍ୟ ପ୍ରଭାବ ପକାଇବ କିନ୍ତୁ କେଉଁଠି ନା କେଉଁଠି ସ୍ୱର କଥା ମଧ୍ୟ ଯଦି ଦେଖିବା ପବନର ବେଗ ମଧ୍ୟ ସେଠି କିଛି ପ୍ରଭାବ ପକାଇପାରେ ବର୍ଷା ମଧ୍ୟ ଜାରି ରହିବ ତେବେ ବର୍ତ୍ତମାନ ସୁଦ୍ଧା ତଳିଆ ଅଞ୍ଚଳର ଲୋକଙ୍କୁ ସଠିକ୍ ଭାବରେ ସ୍ଥାନାନ୍ତର କରାଯିବା ପାଇଁ ଏବଂ କିଭଳି ବାତ୍ୟାର ମୁକାବିଲା କରାଯିବ ଏଥିପାଇଁ ପ୍ରଶାସନ ତ ପ୍ରସ୍ତୁତି ଆରମ୍ଭ କରିଛି କିନ୍ତୁ ଏହା ସହିତ ଲୋକମାନେ କେତେ ସଚେତନ ଅଛନ୍ତି ବିଭିନ୍ନ ସଂଗଠନମାନେ କେମିତି ଅଣ୍ଟା ଭିଡ଼ିଛନ୍ତି
ଯେଉଁ କଥା ଚିନ୍ମୟୀ ଆପଣ କହୁଥିଲେ ଯେ ପ୍ରଶାସନ ତାଙ୍କ ତରଫରୁ ଯେଉଁ ବ୍ୟାପକ ପ୍ରସ୍ତୁତି କରିଛି, ଯାହା ବର୍ତ୍ତମାନ ଆମ ଜିଲ୍ଲା ପ୍ରଶାସନ ଯେଉଁ ରହିଛନ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଯାଇଛି, କିନ୍ତୁ ଆମେ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଯେଉଁ ବାତ୍ୟା ରହିଛି, ଆପଣ ମହାବାତ୍ୟା କଥା କୁହନ୍ତୁ, ହୁଡ଼ୁହୁଡ଼ୁ, ତିତିଲି, ଏଇଭଳି ବିଭିନ୍ନ ପ୍ରକାର ଯେଉଁ ବାତ୍ୟା ରହିଛି, ଏହାକୁ ମାନେ ପୁରା ପାଖାପାଖି ସହିତ ଲୋକମାନେ ଦେଖିଛନ୍ତି, ବାଲେଶ୍ୱର ଜିଲ୍ଲାର ଲୋକମାନେ ଦେଖିଛନ୍ତି, ଯେହେତୁ ବାଲେଶ୍ୱର ଜିଲ୍ଲା ଗୋଟିଏ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଏଠାକାର ଲୋକ ଅଧିକାଂଶ ସମୟରେ ଯେଉଁ ବନ୍ୟା ବାତ୍ୟା ରହିଛି ସେମାନେ ଅନୁଭବ କରିପାରନ୍ତି, କିନ୍ତୁ ଆପଣ ଆମେ ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଆମକୁ ସୂଚନା ମିଳିଛି ଯେ 40 ଯେଉଁ ଟ୍ରକ୍ ଅଛି ସେମାନେ ଆସିକି ବର୍ତ୍ତମାନ ପୁରୀ ଜିଲ୍ଲାରୁ ଯେଉଁ ରିଲିଫ୍ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚିଛନ୍ତି, ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ NDRF ଟିମ୍ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେହେତୁ SRC ତାଙ୍କ ତରଫରୁ କୌଣସି ସୂଚନା ମିଳିନାହିଁ, କିମ୍ବା ପାଣିପାଗ ବିଭାଗ ତରଫରୁ ତାଙ୍କୁ କୌଣସି ସୂଚନା ବର୍ତ୍ତମାନ ସ୍ପଷ୍ଟ କରାଯାଇ ନାହିଁ, ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ଏଥିପାଇଁ ଆଲର୍ଟ ଅଛନ୍ତି, କିନ୍ତୁ ଯେହେତୁ ଏ ଯେଉଁ ଘଟଣାଟି ପୁରା ଜିଲ୍ଲାରେ ଗୋଟିଏ ଯେଉଁ କୋଭିଡ୍ ସମୟରେ ଏ ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକମାନେ ବ୍ୟାପକ ଭାବରେ ପ୍ରସ୍ତୁତ ଅଛନ୍ତି, ଯଦି ସେ କଥା କହିବା ତେବେ ଆମେ ଅଛୁ ବାଲେଶ୍ୱର ଜିଲ୍ଲାରେ ଅଛୁ, ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଅଧିବାସୀମାନେ ରହିଛନ୍ତି ତାଙ୍କ ସହିତ ପୁରା ଏ ଘଟଣା ଆଲୋଚନା କରିବା ଯେ କେମିତିକା ରହିଛି ସେମାନଙ୍କର ପ୍ରସ୍ତୁତି ପ୍ରକ୍ରିୟା, କେମିତିକା ସେମାନେ ସଜାଗ ଅଛନ୍ତି, ଏବଂ ଏଇ ଯେଉଁ ବାତ୍ୟାକୁ ନେଇ ସେମାନେ କେତେ ପ୍ରସ୍ତୁତ ଅଛନ୍ତି। ଆଜ୍ଞା, ଆପଣଙ୍କ ତ ବୟୋଜ୍ୟେଷ୍ଠ ଲୋକ ଜଣେ, ଆପଣ ତ ବହୁତ ବାତ୍ୟା ଦେଖିଛନ୍ତି ଆଗରୁ ପୂର୍ବରୁ, ତେବେ ଏ ବାତ୍ୟାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଆପଣ ଆଗରୁ ବହୁତ ବାତ୍ୟା ମୁକାବିଲା କରିଛନ୍ତି, ସାମ୍ନା କରିଛନ୍ତି, ତେବେ ଏ ବାତ୍ୟାକୁ ନେଇ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଆମେ ପ୍ରସ୍ତୁତ ରହିବା କ'ଣ, ପ୍ରତିବର୍ଷ ତ ବନ୍ୟା ହେଉଛୁ, ବନ୍ୟା ଭିତରେ ଆମେ ଆଉ ସରକାରରୁ ଆସୁ ହଜାର ହଜାର ଟଙ୍କା ଚୁଡ଼ା, ହଜାର ହଜାର ବୁରା, ବିସ୍କୁଟ ହଜାର ହଜାର ଆସିଲା, ଖାଲି ଶୁଣିଲେ, ଟିଭିରେ ଦେଖିଲେ, ନ୍ୟୁଜ୍ରେ ଦେଖିଲେ, ପେପରରେ ଶୁଣିଲେ, କିନ୍ତୁ ଆମ କତିକି ପହଞ୍ଚିବାଟା ଭାରି ଦୂରର କଥା। ଆଉ ବଡ଼ ବଡ଼ିଆ ଖାଇଗଲେ ଆମ ବେଳକୁ କିଛି ନାହିଁ, ପୁଣି ଫେରେ ଏଥର ବନ୍ୟା ଆସିବ ବୋଲି କହୁଛନ୍ତି, କିନ୍ତୁ ଆମେ ତ ସରକାର ତରଫରୁ କିଛି ନ ମିଳିଲା ଭଳିଆ ଜଣାହେଉଛୁ। ଆମେ ନିଜେ ନିଜେ ଆମ ଛୁଆ ପିଲାକୁ ବଞ୍ଚାଇବା ପାଇଁ ଆମେ ବନ୍ଦୋବସ୍ତ କରିକି ପ୍ରିପେୟାର ହେଉଛୁ, ଆଉ କ'ଣ କରିବା। ମଉସା, ଆପଣ ଯେହେତୁ ସରକାରଙ୍କ ଏ ଯେଉଁ ବନ୍ୟା ବାତ୍ୟା ପାଇଁ ଆପଣଙ୍କୁ କୌଣସି ପ୍ରକାର ସହଯୋଗ ମିଳୁନି ବୋଲି ଆପଣ କହୁଛନ୍ତି, ତେବେ ଆପଣଙ୍କ ସ୍ତରରେ ଆପଣ କେତେ ସଜାଗ ଅଛନ୍ତି? ସରକାରଙ୍କ କୌଣସି ଧର ଆପଣଙ୍କୁ ସରକାରଙ୍କ କୌଣସି ସାହାଯ୍ୟ ସୁବିଧା ମିଳିଲାନି, କିନ୍ତୁ ଆପଣ ସ୍ତରରେ ଆପଣ କେତେ ସତର୍କ ଅଛନ୍ତି? ଆମେ ମୁଢ଼ି ଭୁରା କିଣିକି ରଖିଛି, ଅଟା 10 କିଲୋ ଖଣ୍ଡେ ରଖିଛି, ଆଳୁ ପିଆଜ ଭଲ ମନ୍ଦ ଛୁଆ ମୋର 10 ପ୍ରାଣୀ କୁଟୁମ୍ବ ଖାଇବେ ବୋଲି ମୁଁ ତାକୁ ରଖିଛି। ଆଉ ସରକାର ଯଦି ତାର ଦେଖିକି ଆମ ଭାଗ୍ୟରେ ଥାଏ, ଯଦି ସରକାର ଆଖିରେ ପଡ଼େ, ଯଦି ଆମକୁ କିଛି ଦେଲା ଆମେ ଖାଇଲେ, ନଚେତ ନାହିଁ, ଆମେ ଯାହା ରଖିଛି ଆଉ ଛୁଆପିଲା ଦିନେ ବଞ୍ଚିବା ପାଇଁ। ଆଉ ଯଦି ଅତିରିକ୍ତ ହେବ ତାହେଲେ କିଛି ନଥିବ, ସରିଯିବ ଯେତେବେଳେ, ଆଉ ବେଶୀ ଜୋର ହେବ, ମରିବା ଛଡ଼ା ଆଉ ବାଟ କିଛି ନାହିଁ। ତେବେ ଆପଣ ଯାହା ଚିନ୍ମୟୀ ଶୁଣୁଥିଲେ, ଯେଉଁ ପ୍ରଶାସନ ତରଫରୁ ଯେତିକି ପ୍ରସ୍ତୁତି କରାଯାଇଛି, ତା ପରେ ମଧ୍ୟ ଯେଉଁ ସ୍ଥାନୀୟ ସାଧାରଣ ଲୋକେ ରହିଛନ୍ତି ସେମାନେ ତାଙ୍କ ତରଫରୁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରାଯାଇଛି, ଆମେ ଅନେକ ସମୟରେ ଦେଖିଛେ ପ୍ରଶାସନ ଯେଉଁ ପ୍ରସ୍ତୁତି କରିଥାଏ ସେଥିରେ ମଧ୍ୟ ବିଫଳତା ହୁଏ, ବା ଲୋକଙ୍କ ପାଖରେ ସଠିକ୍ ସମୟରେ ଉପଯୁକ୍ତ ଜିନିଷ ପହଞ୍ଚି ପାରେନି, ଯାହାକୁ ନେଇ ଲୋକମାନେ ମଧ୍ୟ ବର୍ତ୍ତମାନ ନିଜ ତରଫରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କମ୍ ସେ କମ୍ ନିଜ ଜୀବନକୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ସଞ୍ଜୟ, ଆମ ସହିତ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଆଲୋଚନା ମଧ୍ୟ ଜାରି ରଖିବା ଲୋକମାନଙ୍କ ସହିତ, କିନ୍ତୁ ବର୍ତ୍ତମାନ ଜଗତସିଂହପୁରକୁ ଯିବା ପାଇଁ ଚାହିଁବି। ଜଗତସିଂହପୁର ଆମ ପ୍ରତିନିଧି ମାନସ କାନୁନଙ୍କ ଯୋଡ଼ି ହେଉଛନ୍ତି। ମାନସ, ଯେଉଁଭଳି ଭାବରେ ପାରାଦ୍ୱୀପ ଅଞ୍ଚଳ କଥା କହିବା ଏବଂ ଜଗତସିଂହପୁର କଥା କହିବା, ଇଏ ଏକ ବାତ୍ୟାର କରାଳ ରୂପକୁ ଦେଖିଛନ୍ତି ଜଗତସିଂହପୁରବାସୀ। ଯେତେବେଳେ ପ୍ରତ୍ୟେକ ବର୍ଷ ବାତ୍ୟା ଆସେ ସେତେବେଳେ ସଜାଗ ରୁହନ୍ତି, ନିଜେ ପ୍ରସ୍ତୁତ ରୁହନ୍ତି କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ, କାରଣ 1999 ବାତ୍ୟା ଏମାନଙ୍କୁ ଶିକ୍ଷା ଦେଇଛି ଏବଂ ଶିଖାଇଛି କିଭଳି ଭାବରେ ବାତ୍ୟାର ମୁକାବିଲା କରାଯାଇପାରେ, ବାତ୍ୟାର ମ୍ୟାନେଜମେଣ୍ଟ। ତେବେ ବର୍ତ୍ତମାନ ଲୋକମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି? ପ୍ରଶାସନ ତ ତା ପ୍ରସ୍ତୁତି ରହିଛି, କିନ୍ତୁ ତା ସହିତ ଲୋକମାନେ ବିଭିନ୍ନ ସାମାଜିକ ସଂଗଠନ କଥା କୁହନ୍ତୁ, ରାଜନୈତିକ ଦଳ କଥା କୁହନ୍ତୁ, ଏବଂ ଯେଉଁ ଯୁବ ସଂଘ ରହିଛନ୍ତି, ଏମାନେ କେତେ ପ୍ରସ୍ତୁତି ଜାରି ରଖିଛନ୍ତି? ତାକୁ ମଧ୍ୟ ଯେତେବେଳେ ଜଗତସିଂହପୁର ଜିଲ୍ଲାବାସୀ ସାମ୍ନା କରିଛନ୍ତି, ତେଣୁକୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟ ଯେତେ ବାତ୍ୟା ଆସିଛି ସେମାନେ ନିଜକୁ କେମିତି ପ୍ରସ୍ତୁତ କରିବେ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇଛନ୍ତି। ବିଶେଷ କରି ୟସ୍ ବାତ୍ୟାରେ ଆପଣଙ୍କର ଏରସମା ଏବଂ ପାରାଦ୍ୱୀପ ଏ ଦୁଇଟି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ବିଶେଷ ଭାବରେ, ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, କିନ୍ତୁ ତା ସହିତ ଯେଉଁ ରହିଛି ଆଖପାଖ ଅଞ୍ଚଳ ହେଇଛି ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି, ବ୍ୟାପକ ଭାବରେ ନିଜ ତରଫରୁ
ଯାହା ଆବଶ୍ୟକ ଜିନିଷ ଦରକାର ଏବଂ ଘରର ଆସବାସପତ୍ର ସେମାନଙ୍କୁ ରେଡି କରି ରଖିଛନ୍ତି। କିଭଳି ଭାବରେ ବାତ୍ୟା ଆସିଲେ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବେ ସେଥିପାଇଁ ପ୍ରଶାସନ ତରଫରୁ ଯେତିକି ବ୍ୟବସ୍ଥା କରାଯାଇଛି ସେତିକି ମଧ୍ୟ ବ୍ୟବସ୍ଥା ନିଜ ତରଫରୁ କରାଯାଇଛି। ଆମେ ରହିଛୁ ଜଗତସିଂହପୁର ଓଡ଼ିଶାଠାରେ। କିଭଳି ଭାବରେ ଯେଉଁ ଲୋକମାନେ ଦେଖେଇବେ କ୍ୟାମେରା ପଡ଼ିଲେ ଲୋକମାନେ ଯେଦି ଅଛନ୍ତି ଆକାଶ ମଧ୍ୟ ମେଘାଚ୍ଛନ୍ନ ହେଲାଣି। ଧୀରେ ଧୀରେ ଯେତିକି ଆଶା ଆଶଙ୍କା ପ୍ରକାଶ ପାଉଛି ବାତ୍ୟା କିଭଳି ଭାବରେ ହବ କେତେ ଦୂର ହବ ସେଥିନେଇକି ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ରହିଛି। କାରଣ ସେମାନେ ଦେଖିଛନ୍ତି ବିଗତ ଦିନରେ ଯେଉଁଭଳି ବାତ୍ୟା ସେମାନେ କରାଳ ବିଭୀଷିକା ଦେଖିଛନ୍ତି ଜ୍ଞାତି କୁଟୁମ୍ବକୁ ହରାଇଛନ୍ତି। ଆମ ପାଖରେ ରହିଛନ୍ତି କିଛି ଲୋକ ମୋତେ ବାତ୍ୟା ଆସିଛି ଏହାକୁ କିଭଳି ସାମ୍ନା କରିବେ। ବାବୁ ଆମର ତ ଘର ଦ୍ୱାର ସବୁ ଯାଇଛି କିନ୍ତୁ ପୁଣି ଯୋଉ ଘର କରିଛି ସିଏ ତ ଭାଙ୍ଗିଯିବ। ଆମେ କାରେଣ୍ଡରେ ଆଶ୍ରୟ ନବୁ ଆଉ କଣ କରିବୁ। ନିଜକୁ କେତେ ପ୍ରସ୍ତୁତ କରିଛନ୍ତି ନିଜର କଣ ଅଛି ଯାହା ରଖୁଛ ସବୁ ବାତ୍ୟାରେ ଯାଇଛି ଆଉ ପୁଣି ଆଇଲାଣି ଆଉ ଯାହା ସଞ୍ଚୟ କରୁଛ ଯିବ ଆଉ କଣ କରିବୁ। ସମସ୍ତଙ୍କ ମଧ୍ୟ ଭୟ ରହିଛି କିଭଳି ପୁଣି ବାତ୍ୟା ଆସୁଛି। ବିଗତ ଦିନରେ ଯେଉଁ ବାତ୍ୟା ଆସିଥିଲା ଯେଉଁ ହଇରାଣ ହେଇଥିଲେ ପୁଣି ବାତ୍ୟା ଆସୁଛି ପୁଣି ସର୍ବସ୍ୱ ଚାଲିଯିବ ଏହାକୁ ନେଇକି ଆଶଙ୍କାରେ ଅଛନ୍ତି। ପୁଣି କଣ କହିବେ ମଉସା ପୁଣି ଗୋଟେ ବାତ୍ୟା ଇଏସ ଆସୁଛି ଆକାଶ ମେଘାଚ୍ଛନ୍ନରେ ଧୀରେ ଧୀରେ ଆଶଙ୍କା ବଢୁଛି ଏହାକୁ ନେଇକି କେତେ ଭୟଭୀତ ଅଛନ୍ତି। ପୁରା ଭୟଭୀତ ହେଇଯାଉଛନ୍ତି ଆସନ୍ତା ବାତ୍ୟାକୁ ଯେଉଁ ଅନୁଭବ କରିଛନ୍ତି ଏ ବାତ୍ୟା ଆସିଲା ମାନେ ଲୋକମାନେ ଆଉ ମାନେ ପୁରା ଇଏ ହେଇଯାଏ ମତ ଇଏ ହେଇଯାଉଛନ୍ତି। ତେଣୁ ତାଙ୍କୁ କହିବା ଭୟଭୀତ ହେଇଛନ୍ତି ତ ତେଣୁ ସେ ବାତ୍ୟାକୁ ପୁଣି ଆଣିଲା ମାତ୍ରକେ ମାନେ ଅତି ବିକଳ ଆକଳ ହେଉଛନ୍ତି କେମିତି ରହିବେ କେମିତି କ'ଣ କରିବେ ଗୋରୁ ଗାଈ ଭଲ ମନ୍ଦ ସେ ଘର ଦ୍ୱାର ତ ଭାଙ୍ଗି ଯାଇଛି ସବୁ ଆଉ ପୁଣି କେମିତି ରହିବେ କ'ଣ କରିବେ ସେଇ ଅବସ୍ଥା କିଛି ତ ସରକାର ଶୁଣୁନାହାନ୍ତି ନା ଏପର୍ଯ୍ୟନ୍ତ ଘର ଖଣି ଆମକୁ ବି ଦେଲେନି ଆଉ ଏମିତି ହିସାବରେ ଆମେ ଅଛୁ ଆଉ କ'ଣ କହିବେ। ଆଉ ଜଣେ ଭାଇ ଅଛନ୍ତି ପୁଣି ଯେଉଁ ବାତ୍ୟା ଆସୁଛି ଆପଣ ନିଜ ତରଫରୁ କେତେ ବ୍ୟବସ୍ଥା ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା ତ ପ୍ରଶାସନ କରିବ କିନ୍ତୁ ଆପଣ ବିଗତ ଦିନରେ ଯେତିକି ବାତ୍ୟା ବନ୍ୟା ଦେଖିଛନ୍ତି କିନ୍ତୁ ପୁଣି ଯେତେବେଳେ ମହାବାତ୍ୟା ଭଳିଆ ବାତ୍ୟା ଆସୁଛି ଯେଉଁ ଇଏସ୍ ଆସୁଛି ଏହାକୁ ନେଇକରି ଆପଣ ନିଜ ତରଫରୁ କେତେ ପ୍ରସ୍ତୁତ ଅଛନ୍ତି। ନିଜ ତରଫରୁ ପ୍ରସ୍ତୁତ କ'ଣ ଏମିତି ଖାଦ୍ୟପାଦ୍ୟ ଏ ପିଲାମାନଙ୍କ ପାଇଁ କିଛି ଯାହା ସଂସ୍ଥା ରଖିଛୁ ଏଇ ଚୁଡ଼ା ଚାଉଳ ଅଟା ଏ 5-7 କିଲୋ ନେଗା ଗଭର୍ଣ୍ଣମେଣ୍ଟର ସାହାଯ୍ୟ ତ କିଛି ନାହିଁ ଆଉ ଏମିତି ଆଉ ବାତ୍ୟାକୁ ତ ସବୁ ଭୟ ରହିଲାଣି କ'ଣ ହବ କ'ଣ ନାହିଁ ଆଉ ମହାବାତ୍ୟା ଭଳିଆ ଯଦି ହେଲା ଘର ଦ୍ୱାର ଭଲ ମନ୍ଦ କିଛି ତ ରହିବନି କେଉଁଠି ରହିବୁ କ'ଣ ଏଠି ଆଉ ସରକାର ସାହାଯ୍ୟ କିଛି ନାହିଁ ଏ ସ୍କୁଲ ଭଲ ମନ୍ଦ ଏ ଆଶ୍ରୟସ୍ଥଳୀ ଆଉ ଏଇ ଖଣ୍ଡେ ଖଣ୍ଡେ ଏମିତି ତା ଦେହରେ ଆଉ କ'ଣ କ'ଣ କହିବେ ଭାଇ ଯୋଉ ପୁଣି ବାତ୍ୟା ଆସୁଛି ଆପଣ କେମିତି ରହିବେ କ'ଣ କରିବେ କେତେ ଚିନ୍ତାରେ ଅଛନ୍ତି। ଏଇ କଥା ଚିନ୍ତାରେ ରହିଛୁ ଆଶ୍ରୟସ୍ଥଳୀ ନାହିଁ ଛେଳି ଗୋରୁ ଘର ବି ନାହିଁ ଛେଳି ଗୋରୁ କ'ଣ ବହୁତ ଚିନ୍ତାରେ କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି। ନିଶ୍ଚିତ ଭାବରେ ମାନସ ଆମେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ବାସ୍ତବିକ ଲୋକମାନେ ବର୍ତ୍ତମାନ ନିଜେ ଅଣ୍ଟା ଭିଡ଼ିଛନ୍ତି କିଭଳି ବାତ୍ୟାର ମୁକାବିଲା କରାଯାଇପାରିବ ସେଥିପାଇଁ ନିଜ ପାଖରେ ଶୁଖିଲା ଖାଦ୍ୟ ମହଜୁଦ ରଖିଛନ୍ତି କିଭଳି ନିଜ ଜୀବନକୁ ବଞ୍ଚା ଯାଇପାରିବ। କାରଣ ଜଗତସିଂହପୁର ବାସୀ ବାତ୍ୟାର କରାଳ ବିଭୀଷିକାକୁ ଅତି ପାଖରୁ ଦେଖିଛନ୍ତି। ଆଜି ମଧ୍ୟ ଭୁଲି ନାହାନ୍ତି ସେ 1990 ବାତ୍ୟାକୁ। କିଏ ନିଜ କୁଟୁମ୍ବକୁ ହରାଇଛି ତ କିଏ ନିଜ ପରିବାର ଘର ଇଏ ସବୁ ମଧ୍ୟ ଲୋକ ହରାଇଛନ୍ତି ଯାହାକୁ ନେଇ ବର୍ତ୍ତମାନ ଲୋକେ ପ୍ରସ୍ତୁତ। ପ୍ରଶାସନର ପ୍ରସ୍ତୁତିକୁ ଲୋକେ ଖାତିର କରୁନାହାନ୍ତି ବା ପ୍ରଶାସନକୁ ଅପେକ୍ଷା କରିନାହାନ୍ତି। ଲୋକମାନେ ନିଜେ ଅଣ୍ଟା ଭିଡ଼ୁଛନ୍ତି ନିଜେ ପ୍ରସ୍ତୁତି କରୁଛନ୍ତି କିଭଳି ବାତ୍ୟାର ମୁକାବିଲା କରାଯାଇପାରିବ। ମାନସ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଆଲୋଚନା ମଧ୍ୟ ଜାରି ରଖିବା କିନ୍ତୁ ସମୟ ହେଉଛି ନ୍ୟୁଜ୍ରୁମ୍ରେ ବର୍ତ୍ତମାନ ଗୋଟେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ନ୍ୟୁଜ୍ରୁମ୍ ରାଇଡ଼୍ରେ। ଆମେ ଆଲୋଚନା କରୁଛେ ବାତ୍ୟା ୟେସ୍ ନେଇ କେଉଁ ଅଞ୍ଚଳ ପ୍ରଭାବିତ ହେବ ଲୋକମାନେ କେତେ ପ୍ରସ୍ତୁତି ରଖିଛନ୍ତି ଏନେକି ଆମ ପ୍ରତିନିଧିମାନେ ମଧ୍ୟ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଆମେ କିଛି ସମୟ ପୂର୍ବରୁ ଜଗତସିଂହପୁର ମାନସ କାନୁନଙ୍କ ଯୋଡ଼ି ହୋଇଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ବାଲେଶ୍ୱର ସରରୁ ସଞ୍ଜୟ ମାଳିକ ଯୋଡ଼ି ହୋଇଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଭଦ୍ରକ ଧାମନଗରରୁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଦୀପ୍ତି ମଧ୍ୟ ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କାରଣ ବାଲେଶ୍ୱର ପରେ ଯଦି ଦେଖିବା ଭଦ୍ରକରେ ଅଧିକ ଇମ୍ପାକ୍ଟ ରହିବ ଆଉ ୟା ଫଳରେ ବର୍ତ୍ତମାନ କେତେ ଦୂର ଭଦ୍ରକବାସୀ ପ୍ରସ୍ତୁତି ରହିଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ ୟାକୁ ନେଇକି ଆମେ ଦୀପ୍ତିଙ୍କ ପାଖକୁ ଯିବା। ଦୀପ୍ତି ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି ପ୍ରସ୍ତୁତି ପାଇଁ କେତେ ଦୂର ଅଣ୍ଟା ଭିଡ଼ିଛନ୍ତି। ନିଶ୍ଚିତ ଭାବରେ ଚିନ୍ମୟୀ ଆମେ କହିପାରିବା କାହିଁକିନା ଯେତେବେଳେ ସମ୍ଭାବ୍ୟ ବାତ୍ୟା ୟେସ୍କୁ ନେଇକି
ଭଦ୍ରକ ଜିଲ୍ଲା ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ ରହିଥିବା ବେଳେ ଭଦ୍ରକ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଚଳାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ଅଛୁ। ଆପଣ ଦେଖିପାରୁଥିବେ କିପରି ଭାବରେ ତାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି କିପରି ଭାବରେ ପ୍ରସ୍ତୁତ ଚଳାଇଛନ୍ତି। ଯେହେତୁ ସମ୍ଭାବ୍ୟ ବାତ୍ୟା ଯେହେତୁ ୟେସ୍କୁ ଆସୁଛି, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଉଛି। ତାଙ୍କର ବିଭିନ୍ନ ପ୍ରକାରର କଟିଂ ଟୁଲ୍ କତିରୁ ଆରମ୍ଭ କରିକି ଯେଉଁ ରହିଛି ବୋଟ୍ ବି ବୋଟ୍କୁ ମଧ୍ୟ ସଜଡ଼ା ଯାଉଛି। କିପରି ଭାବରେ ତାଙ୍କର ଲାଇଟ୍ ଲାଇଟ୍ ଗେଟ୍ ବି ମଧ୍ୟ ଅଛି, ଯେଉଁ ସ୍କାଏ ଲାଇଟ୍ ବି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ସମସ୍ତ ପ୍ରକାର କଟର ସହିତ ଯେପରି ଭାବରେ ଲୋକମାନଙ୍କୁ ଇଭାକୁଏସନ୍ କରାଯିବ, ଲୋକମାନେ ଯେକୌଣସି ବିପଦର ସମସ୍ୟାରେ ପଡ଼ିବେ ସେମାନଙ୍କ ପାଖରେ ଯାଇକି ଅଗ୍ନିଶମ ବିଭାଗ ପହଞ୍ଚି ପାରିବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତ ଚଳାଇଛନ୍ତି। ତେବେ ଯଦି ଦେଖିବାକୁ ଯିବା ଲାଇଫ୍ ଜ୍ୟାକେଟ୍ କତିରୁ ଆରମ୍ଭ କରିକି ସମସ୍ତ ପ୍ରକାରର ପ୍ରସ୍ତୁତ ଚଳାଇଛନ୍ତି ଏହି ଅଗ୍ନିଶମ କର୍ମଚାରୀ। ସମସ୍ତ ପ୍ରକାରର ଯେଉଁ କଟିଂ ଟୁଲ୍ କିପରି ଭାବରେ କାର୍ଯ୍ୟ କରୁଛି, କିପରି ଭାବରେ କ'ଣ ରହିଛି ତାକୁ ବି ମଧ୍ୟ କାର୍ଯ୍ୟକ୍ରମ କରିକି ଦେଖାଉଛନ୍ତି ଯେତେବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ। ତେବେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଚିନ୍ମୟୀ ଦେଖିପାରୁଥିବେ କିପରି ଭାବରେ ଏହାର ଯେଉଁ ପୂର୍ବରୁ ବାତ୍ୟା ଆସିଥିଲା ଅମ୍ଫାନ, ଠିକ ବର୍ଷକ ତଳେ ଠିକ ଏହି ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କର ଯେଉଁ ପ୍ରଚେଷ୍ଟା ଜାରି ରହିଥିଲା, ଯେକୌଣସି ବଡ଼ ବଡ଼ ଗଛ କଥା କୁହନ୍ତୁ, ଯେ ରାସ୍ତା କ୍ଲିୟର କଥା କୁହନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟରେ ଏହି ଅଗ୍ନିଶମ ବିଭାଗ ହିଁ କାର୍ଯ୍ୟ କରିଥିଲା। ଯେପରି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା, କିପରି ଭାବରେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲେ, ସେଥିପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ବିଭିନ୍ନ ଇକ୍ୱିପମେଣ୍ଟ ରହିଛି ତାକୁ ମଧ୍ୟ ଦେଖାଉଛନ୍ତି କିପରି ଭାବରେ ସେ ରୋଡ୍ କ୍ଲିୟର କରିପାରିବେ, ସମସ୍ତ ପ୍ରକାରର ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ଯେପରି ଭାବରେ ଲୋକମାନଙ୍କର କୌଣସି ଅସୁବିଧା ନ ହେବ ସେ ପାଇଁ ପବନର ବେଗ ସହିତ ଗଛ ବୃକ୍ଷ ମଧ୍ୟ ରାସ୍ତାରେ ପଡେ, ୟାକୁ କିଭଳି ସଠିକ୍ ସମୟରେ ହଟା ଯାଇପାରିବ ସେ ନେଇ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ଫେରିବି ଆମେ ଆଲୋଚନା ମଧ୍ୟ କରିବା ଯେ ଲୋକମାନେ କେତେ ପ୍ରସ୍ତୁତ ହୋଇଛନ୍ତି, ସାମାଜିକ ସଂଗଠନ କଥା କୁହନ୍ତୁ, ବିଭିନ୍ନ ରାଜନୈତିକ କର୍ମକର୍ତ୍ତା ହୁଅନ୍ତୁ, ଏମାନେ କେତେ ଦୂର ପ୍ରସ୍ତୁତ କରିଛନ୍ତି, ପ୍ରସ୍ତୁତି ଚଳାଇଛନ୍ତି, ଏ ନେଇକି ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଭାଗୀରଥୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଭାଗୀରଥୀ, ବର୍ତ୍ତମାନ ପ୍ରସ୍ତୁତି କ'ଣ ଦେଖୁଛନ୍ତି? ଦେଖନ୍ତୁ ଚିନ୍ମୟୀ, ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ଚାନ୍ଦୋଲି ଉପକୂଳିତ, ଯେଉଁଠି ସମୁଦ୍ର କୂଳ ଉପକୂଳିତ ଅଞ୍ଚଳ ରହିଛି। ସେଠି ପାଖାପାଖି ଆମେ ଯେଉଁ 20-25 ପରିବାର, ଯେଉଁ ମତ୍ସ୍ୟଜୀବୀ ପରିବାର ଅଛନ୍ତି, ଆମେ ତାଙ୍କ ପାଖରେ ଅଛୁ। ନିଶ୍ଚିତ ଭାବରେ ସେ ଯେଉଁ ଆମେ ଯାଇଥିଲେ ସ୍କୁଲରେ ଯାଇନଥିଲୁ, ଆମେ ଘରେ ଥିଲୁ, ଘରୁ ଆମକୁ ପୋଲିସ ବାଲା ଆସିକି ଆମକୁ ଉଠେଇ ନେଇଗଲେ, ନେଇ କଲେ ତମେ ସ୍କୁଲକୁ ପଳାଅ। ଆମେ ସ୍କୁଲ ଗଲୁ, ସ୍କୁଲ ଆର ସ୍କୁଲ ପୁଣି ଆମକୁ ଟ୍ରାନ୍ସଫର କରେଇଲେ, ସେଠୁ ପୁଣି ମେଘ ବର୍ଷାରେ ପୁଣି ଆମକୁ ସେଇ ସ୍କୁଲକୁ ପୁଣି ଟ୍ରାନ୍ସଫର କଲେ। ଯାଇକି ଗଲେ ଛୁଆ ପିଲାଙ୍କୁ ସବୁ ଚୋଡ଼ା ମୁଡ଼ି ସବୁ ଦେଲେ, ଦେଇସାରିଲା ପରେ ମେଘ ଆନ୍ଧି ହେଲା, ଆମେ ଫେର ଆସିଲା ବେଳକୁ ନଈ ଡଙ୍ଗା ଫଙ୍ଗା ସବୁ ବୁଡ଼ି ବାଡ଼ି ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ଆସିକି ସକାଳେ ତଥାପି ଆମକୁ ଛାଡ଼ି ଆମକୁ ଆଉ ସେଗୁଡ଼ା ଅଟକେଇ ରଖିଲେ, ଛୁଆ ପିଲା ସବୁ ବିରକ୍ତ ହେଲେ, ଲାଷ୍ଟକୁ ଆମେ ପଳେଇ ଆସିଲୁ। ଆସିଲା ବେଳକୁ ଡଙ୍ଗା ସବୁ ଭାଙ୍ଗି ପଡ଼ିଛି, ଦୌଡ଼ା ପଡ଼ା ଛିଡ଼ି ଛାଡ଼ି। ଭାଗୀରଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ବାସ୍ତବିକ ଭାବରେ ଅନେକ ସମୟରେ ପ୍ରଶାସନ ଯେତେବେଳେ ବାତ୍ୟା ଆସେ ସେତେବେଳେ ମୁକାବିଲା ପାଇଁ ଅନେକ ପ୍ରସ୍ତୁତି କରିଥାଏ, କିନ୍ତୁ ତା ଭିତରେ ମଧ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳେ। କେଉଁଠି ସଠିକ୍ ସମୟରେ ଲୋକଙ୍କ ପାଖରେ ବୋଟ୍ ପହଞ୍ଚିପାରେନି, ଲୋକମାନେ ଆସିପାରନ୍ତିନି, ଏବଂ ସଠିକ୍ ସମୟରେ ଲୋକଙ୍କୁ ବା ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେନି, ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ରହିଛି ସେଥିରେ ବିଧି ବ୍ୟବସ୍ଥା ମଧ୍ୟ ସଠିକ୍ ଭାବରେ ନଥାଏ, ଯାହାକୁ ନେଇ ଅନେକ ସମୟରେ ଲୋକମାନେ ଅଭିଯୋଗ କରନ୍ତି। ଆଉ ବର୍ତ୍ତମାନ ହେଉଛି କୋଭିଡ୍ର ସମୟ, ମହାମାରୀ ସଙ୍କଟ ସମୟରେ ଯେତେବେଳେ ପରସ୍ପର ଭିତରେ ସାମାଜିକ ଦୂରତା ରଖିବାର ଆବଶ୍ୟକତା ରହିଛି, ଏଭଳି କ୍ଷେତ୍ରରେ ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚଳିତ ଥର ଲୋକମାନେ ନିଜସ୍ୱ ପ୍ରସ୍ତୁତି ଜାରି ରଖିଛନ୍ତି। ଫେରିବି ପରବର୍ତ୍ତୀ ସମୟରେ ମଧ୍ୟ ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା, ଆମ ସହିତ ମଧ୍ୟ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି। କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ୟେସ୍ ନେଇ ଆଲୋଚନା କରୁଛେ, ବିଭିନ୍ନ ସ୍ଥାନରୁ ଆମ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି, କିଭଳି ରହିଛି ପ୍ରସ୍ତୁତି ଆକୁ ନେଇକି ଆଲୋଚନା କରୁଛେ। ବାଲେଶ୍ୱରରୁ ରହିଛନ୍ତି ସଞ୍ଜୟ ମହାଳିକୀ, ଭଦ୍ରକରୁ ଦୀପ୍ତି ରହିଛନ୍ତି, ଏବଂ ଧାମନଗରରୁ ରହିଛନ୍ତି
ଭାଗିରଥୀ ରହିଛନ୍ତି ଆମ ସହିତ ଏବଂ ଏହା ସହିତ ଜଗତସିଂହପୁର ମାନସ କାନୁନଙ୍କ ମଧ୍ୟ ଯୋଡ଼ି ହୋଇଥିଲେ। ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବାସ୍ତବିକ ଲୋକମାନେ କେତେ ପ୍ରସ୍ତୁତି ରହିଛନ୍ତି ଏବଂ ୟା ଭିତରେ ବର୍ତ୍ତମାନ ଧାମନଗରକୁ ଯିବା ଏବଂ ଭାଗିରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଭାଗିରଥୀଙ୍କ ପାଖକୁ ଫେରିବି। ଭାଗିରଥୀ, ବର୍ତ୍ତମାନ ଲୋକଙ୍କ ରିଆକ୍ସନ ନେବା, ଯେଉଁ କଥା ଲୋକମାନେ କହୁଥିଲେ ଯେହେତୁ ବାତ୍ୟାର ବିଭୀଷିକା ବା ତାର କରାଳ ରୂପକୁ ଏମାନେ ପାଖରୁ ଦେଖିଛନ୍ତି, ପ୍ରଶାସନର ପ୍ରସ୍ତୁତି ତ ଜାରି ରହିବ କିନ୍ତୁ ୟା ଭିତରେ ଅନେକ ସମୟରେ ଅବ୍ୟବସ୍ଥା ଦେଖିବାକୁ ମିଳେ, ଯେଉଁଥିପାଇଁ ଲୋକେ ନିଜ ଜୀବନକୁ କିଭଳି ରକ୍ଷା କରାଯାଇପାରିବ, ନିଜ ପରିବାର ଲୋକଙ୍କୁ କିଭଳି ସଠିକ୍ ଭାବରେ ରକ୍ଷା କରିପାରିବେ ଏଥିପାଇଁ ନିଜେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କ'ଣ ରହୁଛି ରିଆକ୍ସନ? ନିଶ୍ଚୟ ଚିନ୍ମୟ, ଯେଉଁ ବର୍ତ୍ତମାନ ଯେଉଁ ଆମେ ପହଞ୍ଚିଛୁ ଯେଉଁ ଗ୍ରାଉଣ୍ଡ ଜିରୋ, କେମିତି ପ୍ରସ୍ତୁତ ଅଛନ୍ତି ପାଖାପାଖି, ଯେଉଁ ବାତ୍ୟା ଏସ୍କୁ ନେଇ ସେମାନେ କେତେ ସଜାଗ ଅଛନ୍ତି, ଆମ ପାଖରେ ମତ୍ସ୍ୟଜୀବୀମାନେ ଅଛନ୍ତି, କେମିତି କ'ଣ ଯେ ଆଗରୁ ଏଇଭଳିଆ ଦୁଇ ଥର ଝଡ଼ ଖାଇସାରିଲେଣି, ଆଉ ପିଲା ଛିଆକୁ ନେଇ କୁଆଡ଼େ ଯିବୁ, ଆଉ କିଛି ତ ଖାଇବାକୁ ଦେଉନାହାନ୍ତି, ଆଉ କିଛି ଆଗ ଥର କ'ଣ ହେଇଥିଲା ଭାଙ୍ଗି ଯାଇଥିଲା, ଆମେ କୁଆଡ଼େ ଯିବୁ ଇଏ କରିବୁ ଏଇଭଳିଆ। ଆଉ ପ୍ରଶାସନ ତରଫରୁ ସେମାନେ କୌଣସି ବ୍ୟବସ୍ଥା ହେଇନି, ଭାଗିରଥୀଙ୍କ ସହିତ ବୋଧହୁଏ କିଛି ଯୋଗାଯୋଗରେ ବାଧା ଘଟୁଛି, କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଫେରିବା, ଆଲୋଚନା ମଧ୍ୟ କରିବା। କିନ୍ତୁ ବର୍ତ୍ତମାନ ଆମେ ସ୍ୱରକୁ ଯିବା, ସ୍ୱରର ସଞ୍ଜୟ ମହାଳିକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଲୋକଙ୍କ ରିଆକ୍ସନ ନେବା ଯେ ବର୍ତ୍ତମାନ କୌଣସି ସାମାଜିକ ସଂଗଠନ କିମ୍ବା ବିଭିନ୍ନ ଦଳର ନେତୃବୃନ୍ଦମାନେ ସେମାନଙ୍କ ପାଖରେ ପହଞ୍ଚିଛନ୍ତି କି ଲୋକଙ୍କୁ ସଚେତନ କରାଉଛନ୍ତି, ଲୋକମାନେ ବର୍ତ୍ତମାନ ସୁଦ୍ଧା କେତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି? ନିଶ୍ଚିତ ଚିନ୍ମୟୀ, ଦେଖନ୍ତୁ ଯେଉଁ କରୋନା ମହାମାରୀ ବର୍ତ୍ତମାନ ଯେଉଁ ଚାଲିଛି, ପ୍ୟାଣ୍ଡାମିକ୍ ଚାଲିଛି, ଯେଉଁଥିପାଇଁ ତାପରେ ଯେଉଁ ଏ ଯେଉଁ ବାତ୍ୟା ୟାସ୍ ଆସିକି ପହଞ୍ଚିଛି, ତେବେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାରି ଭିତରେ ଜନସାଧାରଣ ମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନିଜ ନିଜ ଭିତରେ ପ୍ରସ୍ତୁତ ରହିଛନ୍ତି, ସାଧାରଣ ଲୋକମାନେ ପ୍ରସ୍ତୁତ ରହିଛନ୍ତି ଏହି ବାତ୍ୟାକୁ ନେଇ, ଯେ ସେମାନେ କେତେ ପ୍ରସ୍ତୁତ ଏବଂ ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ନ ପାଇପାରିଲେ ମଧ୍ୟ ସେମାନେ ନିଜେ ନିଜେ ପ୍ରସ୍ତୁତ ହୋଇଛନ୍ତି। ତେବେ ଆଜ୍ଞା, ଆପଣ କ'ଣ କହିବେ ଯେ ଆଜ୍ଞା, ଏମିତି ତ ବହୁତ କିଛି ବାତ୍ୟା ଗଲାଣି, ସେଗୁଡ଼ାକୁ ଆମେ ଫେସ୍ ଟୁ ଫେସ୍ କରିଛେ, ଏଇଟା ବି ସେଇ କରୋନା ଭିତରେ ଆସିଛି, ତେଣୁ ଆମେ ସରକାର ତରଫରୁ ତ ବହୁତ କିଛି ସାହାଯ୍ୟ ଆସୁଛୁ, ସିଏ ଆମ ପାଖରେ ପହଞ୍ଚି ପାରୁନାହିଁ, ତେଣୁ ଆମେ ତାରି ଭିତରେ ନିଜର ଯେତିକି ପାରୁଛେ ସେଇ ସମ୍ଭବ ଅନୁସାରେ ଚୁଡ଼ାଟେ, ଅଟାଟେ, ମୁଢ଼ିଟେ, ଆଉ ଘର ପାଇଁ ପଲିଥିନ କିଛି, ବିଜୁଳିର ତ ଅଭାବ ନିହାତି ଦେଖାଦେବ, ସେ ପାଇଁ ପାଣି ଟିକେ ଭରିକି ରଖାଯାଇଛି, ପାଣିର ତ ଅଭାବ ନିହାତି ବହୁତ କିଛି ଦେଖାଦେବ। ତ ପ୍ରଶାସନ କରୁଛୁ କ'ଣ ନା, ଗଛ ଗଡ଼ିଗଲା, ପୁଲ ଭାଙ୍ଗିଗଲା, ସାଙ୍ଗେ ସାଙ୍ଗେ ଏଗା କରୁଛୁ, କିନ୍ତୁ ଆମ କଥା ବୁଝୁ ନାହିଁ, ମୂଳେ ବୁଝୁ ନାହିଁ, କାହିଁକି ବୁଝୁଛୁ ସବୁ, କିନ୍ତୁ ବଡ଼ ବଡ଼ିଆ ସବୁ ଖାଇଯାଉଛନ୍ତି, ଆମ ପାଖରେ ଆସି ପହଞ୍ଚି। ଆପଣ କହିବାକୁ ଚାହୁଁଛନ୍ତି ଯାହା ବି ପରିସ୍ଥିତି ଆସୁ, ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ଆପଣ ପ୍ରସ୍ତୁତ ଅଛନ୍ତି? ହଁ, ଆମେ ପ୍ରସ୍ତୁତ ରହିଛୁ, ଏମିତି ଆମେ ବହୁତ ଫେସ୍ କଲେଣି, ଇଏ ବି କରୋନା ଟାଇମ୍ରେ ଏଇଟା ପଡ଼ିଛି, ଏଇଟା ଟିକେ ବେଶୀ ଷ୍ଟ୍ରଗଲ କରୁଛି, କାହିଁକି ନା ଦୋକାନ ପତ୍ର ବନ୍ଦ ରହୁଛି। ଲୋକମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଅନେକ ବାତ୍ୟା ଆମେ ଦେଖିଛୁ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଶାସନ ପକ୍ଷରୁ ସରକାରଙ୍କ ତରଫରୁ ଅନେକ ସାହାଯ୍ୟ ସହଯୋଗ ଆସେ, କିନ୍ତୁ ଏହା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରେନି, ଯେଉଁଥିପାଇଁ ଲୋକମାନେ ନିଜ ଅଣ୍ଟା ଭିଡ଼ୁଛନ୍ତି କିଭଳି ବାତ୍ୟାର ମୁକାବିଲା କରାଯିବ, ଇଏ ବିପଦ ସମୟରେ ନିଜକୁ କିଭଳି ସଠିକ୍ ଭାବରେ ରକ୍ଷା କରିପାରିବେ ସେଥିପାଇଁ ନିଜେ ପ୍ରସ୍ତୁତି ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଦୀପ୍ତି ମଧ୍ୟ ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଥିଲେ, ଦୀପ୍ତି ବହୁତ ବହୁତ ଧନ୍ୟବାଦ, ଏବଂ ଧାମନଗରରୁ ଆମ ସହିତ ଭାଗିରଥୀ ସାହୁ ଯୋଡ଼ି ହୋଇଥିଲେ, ଜଗତସିଂହପୁର ମାନସ କାନୁନଙ୍କୁ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଥିଲେ, ଲୋକଙ୍କ ରିଆକ୍ସନ ନେଉଥିଲେ। ଲୋକଙ୍କର ସେହି ଗୋଟିଏ କଥା ଯେ ପ୍ରଶାସନ ପାଖରେ ସବୁକିଛି ଆସି ପହଞ୍ଚେ ଲୋକଙ୍କୁ ଦେବା ପାଇଁ, କିନ୍ତୁ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ, ଆମେ ସଠିକ୍ ସମୟରେ ଯେଉଁ ସରକାରୀ ସହାୟତା ପାଇବା କଥା ସେସବୁ ପାଇପାରୁନାହୁଁ, ଫଳରେ ନିଜେ ବର୍ତ୍ତମାନ ଅଣ୍ଟା ଭିଡ଼ିଛୁ କିଭଳି ବାତ୍ୟାର ମୁକାବିଲା କରାଯିବ, କାରଣ ଓଡ଼ିଶାବାସୀ ବର୍ତ୍ତମାନ ବାତ୍ୟାକୁ ଆଉ ଡରୁନାହାନ୍ତି, କାରଣ ଅନେକ ବାତ୍ୟା ଦେଖିଛନ୍ତି ଓଡ଼ିଶାବାସୀ ଏବଂ ତାହାର ସଠିକ୍ ଭାବରେ ମୁକାବିଲା ମଧ୍ୟ କରିଛନ୍ତି, ଆଉ ଏ ବାତ୍ୟା ୟସ୍କୁ ମଧ୍ୟ ସେଭଳି ଭାବରେ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତ ସାମାଜିକ ସଂଗଠନ ଏବଂ ସାମାଜିକ କର୍ମୀ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ତାଙ୍କ ସହିତ ଯୁବ ସଂଘ, ଏମାନେ ସମସ୍ତେ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଲୋକମାନେ ନିଜ ପାଖରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଶୁଖିଲା ଖାଦ୍ୟର ଆବଶ୍ୟକ ରହିଛି ଏବଂ ବାତ୍ୟା ସମୟରେ ଯାହା ଯାହା ଜିନିଷ ବା ସାମଗ୍ରୀର ଆବଶ୍ୟକ ରହିଛି ତାକୁ ମଧ୍ୟ ମହଜୁଦ ରଖିଛନ୍ତି। ସମୟ ସରିଛି, ବର୍ତ୍ତମାନର ନ୍ୟୁଜ୍ରୁମ୍ ଲାଇଭ୍କୁ ଏଠି ରଖୁଛୁ, ନମସ୍କାର।